ओयूटी विश्वविद्यालय परिसर रे पाठ पढ़ुवा भेटनारी छात्र छात्री मानकर आंदोलन वर्तमान 13 दिन में पहुंचला किंतु एपर्यंत ना सेमानकर दाबी सरकार सुनुछंती ना सेमानक पाखकु सरकार पहुंचुछंती। प्रथमे विजुअल देखेबु ये होची ओयूटी विश्वविद्यालय भेटनारी छात्र छात्री दाबी सेमानकर मुख्यतः दुईट दाबी रही भेटनारी यूनिवर्सिटी स्थापना ता सहित जो पिलामाने पाठ पढ़ुछंती भेटनारी छात्र छात्री मान जो पाठ पढ़ुछंती सेमानकर इंटर्नशिप बा स्कॉलरशिप वृद्धि मध्य करा जाउ सेमानक पाठ पढ़ार सुविधा एवं सहज पाई जेहेतु 13 दिन धरिकी आंदोलन में बसिले एनेकी सरकार जेहेतु तांकर दाबी सुनी नाती तेणु प्रथम तो सेमाने आंदोलन में बसिछंती। ये विजुअल आपनको देखौछु एवं जो माने पशु प्रेमी रहिछंती जो माने निज निजर पेट नेकी आसुछंती चिकित्सा पाई सेमाने नाही नथिबा हैरान वर्तमान होउछंती। सीधा सळ किछि प्रतिक्रिया नबा पाई चेष्टा करिबु जो माने दूर दूरांतरु निजर पेट जे कुकुर होउ बा अन्यन्य पशु होउ सेमाने धरिकी आसछंती सेमानकर कोन कोन असुविधा होउछ वर्तमान सेमानकर प्रतिक्रिया मध्य नबापाई चेष्टा करिबा। जो माने आज आसिछंती ये देखुथिबे गोटे अटो रे जणे व्यक्ति नेकी आसछंती तांको पशु को बा कुकुर को जहाँ चिकित्सा किछि आवश्यकता अछि ऑपरेशन किछि आवश्यकता अछि किंतु सीए मध्य हैरान हबार सम्मुखीन होउछंती हैरान होउछंती काहेकि ना सीए जो भली भाबरे छात्र छात्री माने आंदोलन करछंती गेट रे ताला पकेछंती जे नेकी वर्तमान सेमाने मध्य हैरान होउछंती। सीधा सळ किछि प्रतिक्रिया मध्य नबा माउसी आपण कोठु आसछंती बरतोटर आसु कौन है जो कुकर रो ऑपरेशन किचे ऑपरेशन हबो अच्छा एबे कौन असुविधा है जे अपन माने काई एटी अटकी छथि हॉस्पिटल जे कोन कहसन बा जहां मीटिंग चलछि बोली अच्छा भाई कौन असुविधा है जे अपन भितरु काई जाय नथि बंद अछि जाई हुनि गेट बंद अछि शुणुले आउ प्रतिक्रिया नाप चेस्टा करवा भाई ये जो गेट ताला पड़ी 13 दिन धरी देखिए केते हैरान होने कहीं आपण मान आवश्यकता अच्छी जो कुकुर रखिंट गृहपालित तो जो पशुगुड़िक रखिंट से देहपा खराब हो गोटे मात्र चिकित्सालय रही तो असुविधा के ना बहुत असुविधा हईराण आम हो बर्तमान मझे आम जटणी नहीं जाइलु आम जेहतु जटणी घर जटणी मेडिकल नहीं जाइलु सेठ सार मान कहले भुवनेश्वर नहीं जातु ये ऑपरेशन पे आम पाखे ना सामान किसी एठिक आसला पर ऑटो भड़ा करके आसलु आसला पर एठी बंद बांध हो कौन बाध्य फेरबू हईराण हो पा सहित किसी कथ जो मैंने स्ट्राइक बस ना कह पर स्ट्राइक कहले हमें बोले कि ना हईराण मैंने तो फेरबू आ कौन करूँ सी असुस्थ पूरा मानते मर जीवन तार रही न रही अलग कथ ता देख पछाड़ू तार गोटे मांस मेडला बाहर जाए जोटा कि सी डेलीवरी होता बाहर जोटा सी खाई पी पार नहीं पे सहित किसी कथा कि गुरुतर अवस्था अच्छी टी हेल्प करूँ कि कौन करूँ कथ सी तो सी से सिक्यूरीटी भाई तो आमको तड़ीदे आम सा कथ कौन हम शुणु बस फेर निहाती भाव में प्रतिक्रिया शुणुले लोक मे कौली भाव में बर्तमान जो माने पशु प्रेमी माने रही जो पेट गुड़िक रही कुकुर अन्यान्य पेट रही आज सका अनेक लोक आसिले फेरिकी गले ये हूँ चित्र भुवनेश्वर ओएटी विश्वविद्यालय परिसर और ता सान जो लोक मैंने आज आसुच्च सीधा सड़क पाने जो मैंने स्ट्राइक कर सेमानकर विजुअल आमे लगातार आपंक देखा 13 दिन धरी से माने आंदोलन करुछंती एवं आस क्षमा करेंगे गत कालीठू से माने हंगर स्ट्राइक रे बसलेनी तापरे मध्य सरकार कौन सी कथा सुनी नांती। प्रथम कथा होची जे ये सब भितरे लोक माने हैरान होउछंती जो दूर दूरांतर लोक माने गोटे केवल अपेक्षा करती यूनिवर्सिटी आसिले एठी ही चिकित्सा पाइबे ये गोटे प्रकार हैरान होउछंती। द्वितीय कथा होची पिला माने 12 दिन धरिकी हैरान होउछंती ये गेट ताला पड़ी और ये विजुअल मध्य आपण देखुछु लगातार के जो भली भाव में लोक मैंने आसी पार ना जो पशु मैंने अवस्था खराब अच्छे से चिकित्सार आवश्यकता अच्छी से हैरान हो सीधा सड़क किसी प्रतिक्रिया नापी आम चेस्टा करवा जो पिलाने सहित जोड़ी होती तो आपण मैंने केवे आंदोलन कले आंदोलन जो विषय रही दुईट विषय को लेकिन आप आंदोलन कर सरकार सहित ए बाबद आलोचना कले कि मैम सरकारी स्तर में आम सब सरकारी कर्मचारी सह आलोचना कर सारूँ इवेन आम चांसलर जी गवर्नर को भी अप्रोच करूँ गवर्नर भी फॉरवर्ड कर फायर डिपार्टमेंट जोटा कि आम फिशरीज एंड एनिमल रिसोर्स डेवलपमेंट डिपार्टमेंट किंतु फायर डिपार्टमेंट्रु आग को फाइल कहीं जाऊनी कौन होमको किसी रिटर्न आश्योरांस ए जाए मिलनी खाली वर्बल आश्योरांस मिली होम होते हम कौन हम किसी ना आम कहलु सर जे पाने कालीठू हंगर स्ट्राइक में बसिंट आज जाए मैम खाई सकाल 24 आवर्स है बस कहे जब तुम बस बस कितु जो जाए कैबिनेट मीट सरनी कि किसी सरी आम किसी तुमको आश्योरांस दे पार्वन खाली वर्बल आश्योरांस ही पार्बू मैम आप कहते ये यथार्थ कौन दाबी रही प्रमुख दाबी आम
ଏମ୍ ରହିଛି ସ୍ୱତନ୍ତ୍ର ଭେଟନାରୀ ବିଶ୍ୱବିଦ୍ୟାଳୟର ଦାବି, ଆଉ ଗୋଟେ ହେଉଛି ଭେଟନାରୀ ଷ୍ଟାଇପେଣ୍ଡ ଯେଉଁଟାକି ଆମର MBBS ସହିତ ଇକ୍ୱିଭାଲେଣ୍ଟ କରିକି ସେଇ ଗୋଟେ ବେସିକ୍ ଆଧାର କରାଯାଉ, ଯେ ସେଇ ଆଧାରରେ ଆମକୁ ଷ୍ଟାଇପେଣ୍ଡ ମିଳୁ, ଆମର ସେଇ ଦୁଇଟା ମୁଖ୍ୟ ଦାବି ରହିଛି। ମ୍ୟାମ୍, ଆଜିକୁ ମ୍ୟାମ୍ ଆମେ 13 ଦିନ ହେଲା, ଆଜି 13 ଦିନ ହେଲାଣି ଆମେ ଏଠି ବସିଛୁ, 11 ଦିନ ହେଲାଣି ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିଥିଲୁ। ମ୍ୟାମ୍, ଆଜି କାଲିଠୁ ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁ, ଆଜି 24 ଆୱାର୍ସ ହୋଇଗଲାଣି, ହୋଇକି ବି ମ୍ୟାମ୍ ମାନୁଛୁ 11 ଦିନ ଯାଏଁ ସରକାରଙ୍କ ଅବହେଳା ଥିଲା କି ମାନେ ଶୁଣୁନଥିଲେ, କିନ୍ତୁ ଯଦି ଏବେ ତ ଦେଖିବୁ ତାହେଲେ ତ ଏଇଟା ସରକାରଙ୍କ ନିର୍ଦ୍ଦୟୀ ଭାବ ବୋଲି ଆମେ ଦେଖିବୁ ଆମ ପ୍ରତି। କାରଣ ସିଏ ଯଦି ହେଲ୍ଥ ସେକ୍ଟରରେ, ସିଏ କହୁଛନ୍ତି, ସରକାର କହୁଛନ୍ତି 5G ଦ୍ୱାରା ହେଲ୍ଥ ସେକ୍ଟରରେ ବହୁତ ଡେଭଲପମେଣ୍ଟ ହେଉଛି, ଓଡ଼ିଶାରେ ସବୁ ଡେଭଲପମେଣ୍ଟ ହେଉଛି, କାହିଁକି ତାହେଲେ ଭେଟନାରୀର କ'ଣ ଡେଭଲପମେଣ୍ଟ ହେଉଛି? ଚାହୁଁଛନ୍ତି ଆପଣଙ୍କର ୟୁନିଭର୍ସିଟି 5G ଅଣ୍ଡରରେ ଆସୁ ବୋଲି, ଏମିତି ତ କିଛି ବ୍ୟବସ୍ଥା ହିଁ ହେଇନି। ମ୍ୟାମ୍, ସରକାର କହିଛନ୍ତି, ଏଇଟା କ୍ଲିଅରଲି ଷ୍ଟେଟମେଣ୍ଟ କରିଛନ୍ତି, 5G ଦ୍ୱାରା ଓଡ଼ିଶାରେ ସବୁ ସେକ୍ଟରରେ, ହେଲ୍ଥ ସେକ୍ଟର ହେଉ କି କେଉଁ ଟୁରିଜମ୍ ସେକ୍ଟର ହେଉ, ସବୁ ସେକ୍ଟରରେ ଡେଭଲପମେଣ୍ଟ ହେଇଛି। ଯଦି ମ୍ୟାମ୍ ହେଲ୍ଥ ସେକ୍ଟରରେ ଡେଭଲପମେଣ୍ଟ ହେଇଛି, ହେଲ୍ଥ ସେକ୍ଟରରେ କ'ଣ ଖାଲି ହ୍ୟୁମାନ୍ ହେଲ୍ଥ ଆସେ, ଏନିମଲ୍ ଆଣ୍ଡ ବାର୍ଡ଼ସ୍ ହେଲ୍ଥ ଆସେନି କି? ମ୍ୟାମ୍, ଆପଣ ହିଁ କୁହନ୍ତୁ। ଯଦି ସରକାର ମାନେ ଆମେ ଏତେ ବିଶ୍ୱାସ ଅଛି, ମ୍ୟାମ୍ ବିଜୁ ବାବୁ ସ୍ୱପ୍ନ ଦେଖିଥିଲେ OUT ହେଲା, ନବୀନ ବାବୁ ସ୍ୱପ୍ନ ଦେଖିଥିଲେ ମ୍ୟାମ୍ ହେଇଥାନ୍ତା OUT ୟୁନିଭର୍ସିଟି, ଯେଉଁଟାକି ସାଂକ୍ସନ୍ ହେଇଥିଲା 2021, କିନ୍ତୁ ସେ ଫାଇଲ୍ ଯେଉଁ 20 କୋଟି ସାଂକ୍ସନ୍ ହେଇଥିଲା, ଆଜିକୁ 3 ବର୍ଷ ହେଇଗଲାଣି, 2024 ହେଇଗଲାଣି, ତା'ର ରିପୋର୍ଟ ଆଜି ଯାଏଁ ମିଳିନି ଆମକୁ। କ'ଣ ହେଇଛି, ସେ ଟଙ୍କା କୁଆଡ଼େ ଗଲା, କେମିତି ୟୁଟିଲାଇଜ୍ ହେଲା, କି କେଉଁଠି ପେଣ୍ଡିଂ ହେଇକି ରହିଲା, ଆମକୁ କିଛି ରିଟର୍ନ ଆସ୍ୟୁରାନ୍ସ ମିଳିନି ଆମକୁ। ଆପଣ ହିଁ କୁହନ୍ତୁ। ଭାବରେ ଇଏ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି, ଆନ୍ଦୋଳନ କରୁଛନ୍ତି, ଏବଂ ଇଏ ଗୋଟେ କହିବା କଥା ଯେ ଭେଟନାରୀ ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ବିଶ୍ୱବିଦ୍ୟାଳୟ ସ୍ଥାପନ ହେଉ, ଯାହାଫଳରେ କି ସେମାନେ ଷ୍ଟାଇପେଣ୍ଡର ବୃଦ୍ଧି ମଧ୍ୟ କରାଯାଉ। ଏବଂ ଆଉ ଗୋଟେ ପଟେ ଆପଣଙ୍କୁ ଭିଜୁଆଲ୍ ଦେଖାଉଥିଲୁ ଯେ କେଉଁଭଳି ଭାବେ ଲୋକମାନେ ଯେଉଁମାନଙ୍କର ଗୃହପାଳିତ ପଶୁ ରହିଛନ୍ତି ବା ପେଟ୍ ରହିଛନ୍ତି ସେମାନଙ୍କର ନାହିଁ ନଥିବା ଅସୁବିଧା ହେଉଛି, ଯେ ଆପଣମାନଙ୍କର ଯେଉଁ ମୁଖ୍ୟ 2 ଦାବି ରହିଛି, ଆପଣମାନେ ଦୀର୍ଘଦିନ ଧରି ଆନ୍ଦୋଳନ କରୁଛନ୍ତି, ସରକାର ଆପଣଙ୍କ ସହିତ କିଛି ଆଲୋଚନା ବିଶେଷ କରିନାହାନ୍ତି, ଇଏ ଯେଉଁ ହଙ୍ଗର ଷ୍ଟ୍ରାଇକ୍ରେ ଆପଣ ବସିଛନ୍ତି, ଇଏ କେତେ ଆପଣଙ୍କ ପାଇଁ ସୁଇଟେବୁଲ୍ ରହିବ? ପିଲାମାନଙ୍କର ବର୍ତ୍ତମାନ ଖରା ବୃଦ୍ଧି ହେଉଛି, ଆପଣମାନେ ଏତେ ଦିନ ଧରି ବସିବେ, ଦେହ ଅସୁବିଧା ହୋଇପାରେ, ଲୋକମାନଙ୍କର ଯେଉଁ ଅସୁବିଧା ହେଉଛି, ଯେଉଁମାନେ ଆପଣଙ୍କ ଆଖି ସାମ୍ନାରେ ପେଟ୍ମାନେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ପଡ଼ିଛନ୍ତି, ଏ ସ୍ଥିତିକୁ କେମିତି ଦେଖୁଛନ୍ତି ଆପଣ? ନିଶ୍ଚିତ ଭାବରେ ଆମେ ତ ସମସ୍ତ ପ୍ରାଣୀ, ଯେଉଁମାନେ ମୁକ ପ୍ରାଣୀ ଅଛନ୍ତି, ତାଙ୍କ ପାଖରେ ଆମେ ନିଜ କ୍ଷମା ପ୍ରାର୍ଥନା କରୁଛୁ କି ଆମେ ଆମ ପାଖରେ ଭିତ୍ତିଭୂମି ନଥିବାରୁ, ଇନଫ୍ରାଷ୍ଟ୍ରକ୍ଚର ନଥିବାରୁ, କ୍ୱାଲିଟି ଏଜୁକେସନ୍ ନଥିବାରୁ, କ୍ୱାଲିଟି ରିସର୍ଚ୍ଚ ନଥିବାରୁ ଆମେ ତାଙ୍କର ସେବା କରିପାରୁନାହୁଁ। କିନ୍ତୁ ଯେତେବେଳେ ଆମକୁ ଖରାପ ଲାଗୁଛି, ଯେତେବେଳେ ଜଣେ ସଚିବ ଏଇଟା କହୁଛନ୍ତି କି ତୁମେ ଅନଶନରେ ଯେତେ ବସିଲ ବସ, କିନ୍ତୁ ତୁମ ପାଖକୁ କେହି ଉତ୍ତର ଦେବା ପାଇଁ ଯିବେନି, ତୁମ ପାଇଁ କେହି ଉତ୍ତରଦାୟୀ ରହିବେନି, ଯେତେବେଳେ 20 କୋଟି ଟଙ୍କାର ବଜେଟ୍ ସାଂକ୍ସନ୍ ହେଲା, ଯେତେବେଳେ ଆମ ୟୁନିଭର୍ସିଟି ସ୍ଥାପନାର ଅର୍ଡ଼ିନାନ୍ସ ପାସ୍ ହେଲା, ଆଜିକୁ 3 ବର୍ଷ ହେଲାଣି କେହି ଜଣେ ଉତ୍ତରଦାୟୀ ନାହାନ୍ତି, ଏବଂ ଯେତେବେଳେ ପିଲାମାନେ ଆମରଣ ଅନଶନରେ ବସିଛନ୍ତି, ସେହି ସମୟରେ ଏଇଭଳିଆ ବୈମୁତ୍ରିକ ଭାବ ପାଇଁ ଆଜି ଆମେ ସମସ୍ତେ ଦୁଃଖିତ ଅଛୁ। ଏବଂ ଆମେ ସମସ୍ତେ ଆଜି 4 ସୁଦ୍ଧା ଯଦି ଆମର ଦାବିକୁ ନ ଶୁଣାଗଲା, ତେବେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ଏବଂ ଆଇନକୁ ନିଜ ହାତରେ ନେବା ପାଇଁ ବାଧ୍ୟ ହେବୁ। ଧନ୍ୟବାଦ। ନିହାତି ଭାବରେ ଇଏ ପ୍ରତିକ୍ରିୟା ଶୁଣୁଥିଲେ 400ରୁ ଉର୍ଦ୍ଧ ଛାତ୍ରଛାତ୍ରୀମାନେ ବର୍ତ୍ତମାନ OUT ପରିସରରେ ଯେଉଁ ଭେଟନାରୀ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଏବଂ ଏକଥା ମଧ୍ୟ ଚେତାବନୀ ଦେଇଛନ୍ତି ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ହୋଇନାହିଁ ସେପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ, ସିଧାସଳଖ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ୍, ଆପଣମାନେ ଏଇ ଯେଉଁ ଆନ୍ଦୋଳନରେ ବସିଛନ୍ତି, ହଙ୍ଗର ଷ୍ଟ୍ରାଇକ୍ ପର୍ଯ୍ୟନ୍ତ କଥା ଗଲାଣି, ଇଏ ଆପଣଙ୍କ ପାଇଁ ଅସୁବିଧା, ଏବଂ ଯେଉଁମାନେ ଆସୁଛନ୍ତି ପେଟ୍ ନେଇକି ସେମାନଙ୍କ ପାଇଁ ମଧ୍ୟ ବଡ଼ ଅସୁବିଧା, ନିରୀହ ମୁକ ପଶୁପକ୍ଷୀମାନଙ୍କ ପାଇଁ ଆପଣ ହେଉଛନ୍ତି ଡାକ୍ତର, ଆପଣ ହେଉଛନ୍ତି ଭଗବାନ, କିନ୍ତୁ ଆପଣ ଆନ୍ଦୋଳନ ନେଇ ଏକଥା କିଏ ବୁଝିବ? ନିହାତି ଭାବରେ ଆମକୁ ତ ଯେତିକି କଷ୍ଟ ହେଉଛି ହେଉଛି, ବହୁତ ଷ୍ଟୁଡେଣ୍ଟସ୍ଙ୍କର ଦେହ ଖରାପ ହେଲାଣି, ସିରିୟସ୍ କଣ୍ଡିସନ୍ ଆମେ ବୁଝୁଛୁ। ଆଉ ଯେ କାଲିରୁ ସବୁ ଫେରିକି ଯାଉଛନ୍ତି ପେଟ୍ ଓନର୍ମାନେ ବି, ଯେଉଁମାନେ ଆସୁଛନ୍ତି ଯାହାର କଣ୍ଡିସନ୍ ସିରିୟସ୍ ବି ଅଛି, ସେମାନେ ବି ସବୁ ଫେରିକି ଯାଉଛନ୍ତି। ଆମେ ତାଙ୍କୁ କ୍ଷମା ମାଗୁଛୁ, କିନ୍ତୁ ଆମେ ଆମର କର୍ତ୍ତବ୍ୟ କରିପାରୁନୁ, କାହିଁକିନା ଆମ କଥା ଶୁଣାଯାଉନି, ଆମେ ଯାହା ଦାବି ରଖୁଛୁ ଆମ କଥାରେ ସେମାନେ କିଛି ମାନୁନାହାନ୍ତି, ତ ଆମର ବି ତ କିଛି ଅଧିକାର ଅଛି, ଆମର ବି ତ କିଛି ସ୍ୱାଭିମାନ ଅଛି, ସେଇଟାକୁ ଯଦି ସେମାନେ ସରକାର ଆଖି ଆଗରେ ରଖିପାରିବେନି ତ ଆମେ କେମିତି ଚିକିତ୍ସା କରିବୁ? କହିଲେ ଯେ ଆପଣ କହିଲେ ଯେ ଆମେ ହେଉଛୁ ଭଗବାନଙ୍କ ଗୋଟେ ରୂପ, ଯଦି ଆମେ ଭଗବାନଙ୍କ ଗୋଟେ ରୂପ ହୋଇଥାଉ ଆଉ ଆମେ ନିର ପ୍ରାଣୀ ପଶୁପକ୍ଷୀମାନଙ୍କ ଚିକିତ୍ସା କରୁଥାଉ, ତାହେଲେ ସରକାର ଆମକୁ ଯଦି ଭଗବାନ ଦୃଷ୍ଟିରେ ଦେଖୁଥାନ୍ତେ, ଆଜି ଆମକୁ ଏଇ ଅବହେଳା କରିନଥାନ୍ତେ, ଆଉ ଛାତ୍ରଛାତ୍ରୀମାନେ ଗଣଧାରଣାରେ ବସିନଥାନ୍ତେ, ଆଉ କାଲିଠୁ ହଙ୍ଗର ଷ୍ଟ୍ରାଇକ୍ କରିକି ଆମରଣ ଅନଶନରେ ବସିନଥାନ୍ତେ, ତ ଆମକୁ ଭଗବାନର ଧୈର୍ଯ୍ୟ ଦିଆଯାଉନାହିଁ, ଆମକୁ କୁକୁର ମାଙ୍କଡ଼ ଭଳିଆ ଟ୍ରିଟ୍ କରାଯାଉଛି, କାରଣ ଆମେ ବି ସେମାନଙ୍କୁ ଯେହେତୁ ସେ ନିର ପ୍ରାଣୀ ପଶୁପକ୍ଷୀମାନଙ୍କୁ ଚିକିତ୍ସା କରୁଛୁ, ଆମକୁ ବି ସେଇ ହିସାବରେ ହିଁ ଟ୍ରିଟ୍ କରାଯାଉଛି। ଭାବରେ ଇଏ ପ୍ରତିକ୍ରିୟା ଶୁଣୁଥିଲେ ଛାତ୍ରଛାତ୍ରୀମାନଙ୍କର ଯେଉଁମାନେ ଆନ୍ଦୋଳନକାରୀ ରହିଛନ୍ତି, ସେମାନଙ୍କର କହିବା କଥା ଯେ ନିରୀହ ପଶୁପକ୍ଷୀମାନଙ୍କର ଯେମାନେ ସେତେବେଳେ ସେମାନେ ଟ୍ରିଟମେଣ୍ଟ କରୁଛନ୍ତି, ଏବଂ ଆଉ ଗୋଟେ ପଟେ ସରକାର ସେମାନଙ୍କୁ ନିରବ କରିବା ପାଇଁ ବାଧ୍ୟ ହେଉଛି, ପାଖାପାଖି 13 ଦିନ ଧରି ଯେଉଁ ଆନ୍ଦୋଳନ ସେମାନେ ଲଗାତାର କରିଆସିଛନ୍ତି, ଆଜି ହଙ୍ଗର ଷ୍ଟ୍ରାଇକ୍ରେ ଆସି କଥା ପହଞ୍ଚିଛି, କିନ୍ତୁ ଏବେ ପର୍ଯ୍ୟନ୍ତ ନା ସରକାର ଶୁଣିଛନ୍ତି ନା ବିଭାଗୀୟ ସଚିବ ସେମାନଙ୍କ କଥା ଶୁଣିଛନ୍ତି। ଏକଥା ମଧ୍ୟ ଛାତ୍ରଛାତ୍ରୀମାନେ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଆଜି ସନ୍ଧ୍ୟା ବା କହିବାକୁ ଗଲେ 4 ସନ୍ଧ୍ୟା ପର୍ଯ୍ୟନ୍ତ ଯଦି କୌଣସି ସେମିତି ସରକାରଙ୍କ ସହିତ ଆଲୋଚନା କରାଯାଏ, ଏଭଳି ଦାବି
ତାଙ୍କର ପୂରଣ ନ ହୁଏ ତେବେ ସେମାନେ ରାଜରାସ୍ତାକୁ ଯିବା ପାଇଁ ପଛେବେ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।